ବନ୍ଧୁଗଣ, ଆଜି ଆମେ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ ବସ୍ତୁ ଉପରେ ଆଲୋଚନା କରିବା, ଯାହାଦ୍ୱାରା ଆମେ ଜାଣିପାରିବା ସକାଳ ସମୟରେ ବାସି ମୁହଁରେ ପାଣି ପିଇବା ଦ୍ୱାରା ଆମ ଶରୀରରେ କଣ ହୋଇଥାଏ। ବନ୍ଧୁଗଣ, ପାଣି ଆମ ଜୀବନ ପାଇଁ ବହୁତ ଜରୁରୀ ହୋଇଥାଏ, କିନ୍ତୁ ଆମେ ବାସି ମୁହଁରେ ଯଦି ପାଣି ପିଇଥାଉ ତାହେଲେ ଆମେ ମୁହଁରେ ଥିବା ବାସି ନାଳ ଆମ ପେଟକୁ ଯାଇଥାଏ ଏବଂ ଏହା ଆମକୁ ଅନେକ ରୋଗରୁ ବଞ୍ଚାଇଥାଏ। ବନ୍ଧୁଗଣ, ଆମ ପାଟିରେ ହେଉଥିବା ଲାଳ ଏପରି ଏକ ତରଳ ପଦାର୍ଥ ଅଟେ ଯାହା ଆଣ୍ଟିସେପ୍ଟିକ ପରି କାମ ଦେଇଥାଏ। ପାଣି ଆପଣମାନଙ୍କ ଚର୍ମରେ ଅନେକ ରୋଗକୁ ଦୂର କରିଥାଏ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ବାସି ମୁହଁରେ ପାଣି ପିଇବାର ଉପକାରିତା ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ବହୁତ କମ ଲୋକ ଜାଣିଛନ୍ତି। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ପାଣିର ଉପକାରିତା ବିଷୟରେ। ବନ୍ଧୁଗଣ, ସକାଳ ସମୟରେ ବାସି ମୁହଁରେ 2 ଗ୍ଲାସ ପାଣି ପିଇବା ଦ୍ୱାରା ଶରୀର ମଧ୍ୟରେ ଥିବା ଅଙ୍ଗଗୁଡ଼ିକ ଆକ୍ଟିଭ ହୋଇଯାନ୍ତି ଏବଂ ଆପଣଙ୍କ ଚେହେରାରେ ଗ୍ଲୋ ଆସିଥାଏ। ଏହା ସହିତ ଶରୀରରେ ଥିବା ସମସ୍ତ ବର୍ଜ୍ୟ ବସ୍ତୁ ସଫା ହୋଇଯାଇଥାଏ, ଯାହାଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ। ବନ୍ଧୁଗଣ, ରାତିରେ ସକାଳ ସମୟରେ ବାସି ମୁହଁରେ ଗୋଟେ ଗ୍ଲାସ ପାଣି ପିଇବା ଦ୍ୱାରା ହାର୍ଟ ଆଟାକ ପରି ସମସ୍ୟା ଦୂର ହୋଇଥାଏ। ସକାଳ ସମୟରେ ପାଣି ପିଇବା ଦ୍ୱାରା ଶରୀରର ତାପମାତ୍ରା ଠିକ ରହିଥାଏ ଏବଂ ଏହା ହାର୍ଟ ଆଟାକ ଠାରୁ ବଞ୍ଚାଇଥାଏ। ବନ୍ଧୁଗଣ, ଯଦି ଆପଣ ସକାଳ ସମୟରେ ଜଳଖିଆ କରୁଛନ୍ତି ତାହେଲେ ତାହା ପୂର୍ବରୁ ନିଶ୍ଚୟ ସକାଳ ସମୟରେ ବାସି ମୁହଁରେ ଗୋଟେ ଗ୍ଲାସ ପାଣି ପିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ 2ଟି ଫଳ ମିଳିବ। ପ୍ରଥମଟି ହେଉଛି ପାଣି ପିଇବା ଦ୍ୱାରା ଆପଣ ଅଧିକ ଜଳଖିଆ କରିପାରିବେ ନାହିଁ, ଯାହାଦ୍ୱାରା ଆପଣ ମୋଟାପଣର ଶିକାର ହେବେ ନାହିଁ। ଏହାର 2ଟି ଫଳ ହେଉଛି ଆପଣ ଯାହା ଖାଉଛନ୍ତି ତାହା ନିଶ୍ଚୟ ତେଲରେ ତିଆରି ହୋଇଥିବ। ଯଦି ଆପଣ ଖାଇବା ପୂର୍ବରୁ ଗୋଟେ ଗ୍ଲାସ ପାଣି ପିଇବେ ତେବେ ଆପଣଙ୍କର ଖାଦ୍ୟ ମଧ୍ୟ ହଜମ ହୋଇଯିବ ଓ ଆପଣ ସୁସ୍ଥ ରହିବେ। ବନ୍ଧୁଗଣ, ଗାଧୋଇବା ପୂର୍ବରୁ ଯଦି ଆପଣ ଗୋଟେ ଗ୍ଲାସ ପାଣି ପିଇବେ ତାହେଲେ ଆପଣ ଉଚ୍ଚ ରକ୍ତଚାପ ପରି ସମସ୍ୟା ଠାରୁ ମୁକ୍ତି ପାଇପାରିବେ। ଯଦି କାହାର ଉଚ୍ଚ ରକ୍ତଚାପ ଆଦି ସମସ୍ୟା ରହୁଛି ତାହେଲେ ସେମାନଙ୍କୁ ମଧ୍ୟ ଏହାର ପରାମର୍ଶ ଦିଅନ୍ତୁ। ଯଦି ବନ୍ଧୁଗଣ ଆପଣଙ୍କର ପେଟ ଜନିତ କୌଣସି ସମସ୍ୟା ରହିଛି ତାହେଲେ ଆପଣ ବାସି ମୁହଁରେ ନିଶ୍ଚୟ ସକାଳ ସମୟରେ ଏକ ଗ୍ଲାସ ପାଣି ପିଅନ୍ତୁ। ବନ୍ଧୁଗଣ, ଆମେ ବାସି ମୁହଁରେ ପାଣି ପିଇବା ଦ୍ୱାରା ଆମ ପାଟିରେ ଥିବା ନାଳ ଆମ ପେଟ ମଧ୍ୟକୁ ଯାଇଥାଏ ଓ ଆମ ନାଳରେ ବହୁତ ଔଷଧୀୟ ଗୁଣ ରହିଥାଏ, ଯାହା ଆମ ପାଚନ ପ୍ରକ୍ରିୟାକୁ ମଜବୁତ ରଖିବା ସହ ଆମର ପେଟ ଜନିତ ସମସ୍ତ ସମସ୍ୟାକୁ ଦୂର କରିଥାଏ। ଆପଣଙ୍କୁ ଆମର ଏହି ଟିପ୍ସଟି ଭଲ ଲାଗିଥିଲେ ଏହାକୁ ଲାଇକ, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।